ସ୍ତ୍ରୀର ସବୁଠାରୁ ବଡ଼ ଶକ୍ତି କ'ଣ ହୋଇଥାଏ ଯାହାକୁ ବି ନିଜ ଇସାରାରେ ନଚାଇ ପାରିବେ। ଆସନ୍ତୁ ଜାଣିବା ସ୍ତ୍ରୀର ସବୁଠାରୁ ବଡ଼ ଶକ୍ତି କ'ଣ ହୋଇଥାଏ। ଚାଣକ୍ୟ କହିଛନ୍ତି ଯେ ସ୍ତ୍ରୀର ହୃଦୟ ପୂର୍ଣ୍ଣ ନୁହେଁ। ସ୍ତ୍ରୀ ସର୍ବଦା ଜଣଙ୍କ ସହିତ ରହିଲେ ଅନ୍ୟ ଜଣଙ୍କ ସହିତ କଥା ହୋଇଥାଏ ଏବଂ ଅନ୍ୟକୁ ଇଚ୍ଛା କରିଥାଏ। ମୂର୍ଖ ଏହା ଭାବିଥାଏ ଯେ ସୁନ୍ଦର ଝିଅ ତାକୁ ଭଲ ପାଏ, ଯେଉଁ କାରଣରୁ ସେ ତାର ଗୁଲାମ ହୋଇଯାଏ ଏବଂ ତାର ଇସାରାରେ ନାଚିଥାଏ। ଏହି ଦୁନିଆରେ ଏମିତି କେହି ପୁରୁଷ ଅଛି କି ଯାହାକୁ ସ୍ତ୍ରୀ ନିଜ କାବୁ କରିନାହିଁ? ଏମିତି କେହି ବ୍ୟକ୍ତି ଅଛି କି ଯାହା ଉପରେ ସମୟର ପ୍ରକୋପ କିମ୍ବା ରାଜାଙ୍କ ପ୍ରଭାବ ପଡ଼ିନାହିଁ? ଦୁନିଆରେ କ'ଣ ଏମିତି କେହି ଭିକାରୀ ଅଛି ଯାହାକୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଛି? ଏମିତି କେଉଁ ଦୁଷ୍ଟ ଯିଏକି ଦୁର୍ଗୁଣର ସହାୟତାରେ ସୁଖ ପ୍ରାପ୍ତ କରୁଛି? ବ୍ୟକ୍ତିକୁ ତାହାର ମହାନତା ତାର ଗୁଣ ହିଁ ପ୍ରଦାନ କରିଥାଏ ଏବଂ ସେ ଯେଉଁ ପରଦାରେ କାମ କରିଥାଏ କେବଳ ତାହା ଦ୍ୱାରା ହିଁ କିଛି ହୋଇନଥାଏ। କ'ଣ ଆପଣ ଗୋଟିଏ କାଉକୁ କେବେ ଗରୁଡ଼ ବୋଲି ବିବେଚନା କରିବେ କି? ଯଦି ସେ ଉଚ୍ଚ ଅଟ୍ଟାଳିକା ଉପରେ ଯାଇ ବସିଯାଏ, ଯେଉଁ ବ୍ୟକ୍ତି ଗୁଣ ଦ୍ୱାରା ରୋହିତ ଏବଂ ଯାହାଙ୍କର ଲୋକେ ଆଲୋଚନା କରନ୍ତି ଏବଂ ସମ୍ମାନ କରନ୍ତି, ସେ ହିଁ ସମର୍ଥ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଏସବୁ ନିଜେ ଅର୍ଥାତ୍ ନିଜେ ନିଜର ଗୁଣଗାନ କରିଥାଏ, ସେ ନିରର୍ଥକ ହୋଇଥାଏ। ଯଦି ଜଣେ ବିବେକ ସମ୍ପନ୍ନ ବ୍ୟକ୍ତି ଭଲ ଗୁଣର ପରିଚୟ ଦେଇଥାଏ, ତେବେ ତାର ଗୁଣକୁ ରତ୍ନ ତୁଲ୍ୟ ମାନ୍ୟତା ମିଳିଥାଏ। ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି କେବେ ବି ନିଜକୁ ସିଦ୍ଧ କରିପାରିବ ନାହିଁ ଯେତେ ପର୍ଯ୍ୟନ୍ତ ତାକୁ ସମୁଚିତ ସୁରକ୍ଷା ମିଳିନାହିଁ। ସେହିପରି ଏକ ମଣିଷକୁ ଆଭୂଷଣ ଦ୍ୱାରା ନ ସଜାଇବା ପର୍ଯ୍ୟନ୍ତ ତାହା ସୁନ୍ଦର ଦେଖାଯାଏ ନାହିଁ। ଯେଉଁ ବ୍ୟକ୍ତି ଧନ ଅଳଙ୍କାର ଏବଂ ସ୍ତ୍ରୀ ଭୋଗ କରି ସନ୍ତୁଷ୍ଟ ହେଉନାହିଁ, ଏପରି ଲୋକ ଅନେକ ପୂର୍ବରୁ ମରିସାରିଛନ୍ତି। ଏଭଳି ବ୍ୟକ୍ତି କେବେ ବି ଶାନ୍ତିରେ ରହିପାରିବେ ନାହିଁ। ସବୁ ପ୍ରକାରର ପାପ ଶେଷ ହୋଇପାରେ, ମାତ୍ର ଜୀବଙ୍କ ପ୍ରତି କରିଥିବା ଅତ୍ୟାଚାର ଜନିତ ପାପ କେବେ ବି ନଷ୍ଟ ହୁଏ ନାହିଁ। ଅପମାନିତ ହୋଇ ବଞ୍ଚିବା ଠାରୁ ଭଲ ମରିଯିବା, କାରଣ ଅପମାନିତ ହୋଇ ବଞ୍ଚିଲେ ଜୀବନ ସାରା ଦୁଃଖ ଭୋଗିବାକୁ ପଡ଼ିଥାଏ। ସବୁ ଜୀବ ମଧୁର ବଚନ ଦ୍ୱାରା ଆନନ୍ଦିତ ହୋଇଥାନ୍ତି। ଏହି ଦୁନିଆ ରୂପକ ବୃକ୍ଷରେ ଦୁଇଟି ମଧୁର ଫଳ ଲାଗିଛି, ଗୋଟିଏ ହେଉଛି ମଧୁର ବଚନ ଏବଂ ଅନ୍ୟଟି ହେଉଛି ସତ୍ସଙ୍ଗ। ଦାନ, ବିଦ୍ୟାର୍ଜନ ଏବଂ ତପ ପୂର୍ବଜନ୍ମ ଭଳି ଏ ଜନ୍ମରେ ମଧ୍ୟ ରହିବ। ଯାହାର ଜ୍ଞାନ ପୁସ୍ତକ ମଧ୍ୟରେ ନିହିତ, ସେ କେବେ ବି ଜ୍ଞାନର ଉଚିତ ଉପଯୋଗ କରିପାରେ ନାହିଁ। ତେଣୁ ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟର ଆଚାର ସହିତ ଜଡ଼ିତ କିଛି ବର୍ଣ୍ଣନା କରିଛନ୍ତି, ଯାହାକୁ ପ୍ରତ୍ୟେକ ମନୁଷ୍ୟ ମାନିବା ଉଚିତ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।